सम्मान माटी को सम्मान सी दिए ये हो जे नेरड़ा गां आगे चलो चलो ऊपर चलो जोरदार ताली से पड़ियो साउंड इंजीनियर केवान साउंड कड़ा एंड लाइट इंजीनियर तू जा कोई जीवन गई मां आसीगले मां को नमस्कार मां मते आशीर्वाद करो मु गोटे एरोप्लेन किनो मां पर के हबो आज्ञा दुनिया रे सब किछि पाइबे बापा का पाले मुति दे बापा पर के हबो काई कहनो तो हो गुनाई गाई सर मु बापा मी तो गई ओके माइक के आगु बस आसो मां दुनिया रे क्या सब किछि गीत आपण सुनुछन्ती ए गीत आपण को भलो लागि बानी मु जानि छी तथापि गाई तेणु करी प्रथम मां पे जोरदार पकड़
सरकारी गुपाड़ी ए दुनिया देखुनी धन्यते बहुतीब पड़तारे लुह पोछी ओठे हसद ଗୋଟେ ଛୋଟିଆ କଥା ଆଜ୍ଞା କହିବି ତ ସରି ନାହିଁ ମୁଁ ମାତ୍ର ଛୋଟିଆ 8 ବର୍ଷର ଛୁଆଟେ ହେଇଥିଲି ମୋ ବାବା ପାରାଦୀପ ରିଫାଇନାରୀରେ ଚାକିରି କରିଥିଲେ ଲକ୍ଷ ଲକ୍ଷ ଟଙ୍କା ବି ଚାହିଁଥିଲେ ସେମାନେ ଇଏ କରିପାରିଥାନ୍ତି କିନ୍ତୁ ଭଗବାନ ମୋ ବାବାକୁ ମୋଠୁ ଛଡ଼େଇ ନେଇଗଲେ ସବୁଦିନ ପାଇଁ ମତେ ଅନାଥ କରିଦେଲେ ମୁଁ କେତେ କଷ୍ଟରେ ବଡ଼ ହେଇଥିବି ମୋ ମା ହିଁ ଆଜ୍ଞା ଜାଣିଛି ଦୁନିଆରେ କେହି ବି ଜାଣିନାହାନ୍ତି ପାଖରେ ଯଦି ଟଙ୍କାଟେ ଥିବ ମୋ ମା ଯଦି ସ୍କୁଲ ଦେଇଥିବ ପଠେଇକି ମୁଁ ମୋ ମା କରି ଫେରେଇ ଦିଏ ମୁଁ ନିଜେ ଖର୍ଚ୍ଚ କରିବି କାହିଁକିନା ମୋ ବାବା ମରିଗଲା ପରେ ମୋ ମା ପାଗିଳି ହେଇଗଲା ବହୁତ କଷ୍ଟରେ ଆମେ ଚଳିଲୁ କିନ୍ତୁ ସେଇ ମାର ଆଶୀର୍ବାଦରୁ ଆଜି ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିପାରୁଛି ଭୁବନେଶ୍ୱରରେ ଦୁଇଟି ଦୋକାନ ମଧ୍ୟ କରିପାରିଛି ନହେଲେ ଆଜ୍ଞା କିଛି ବି କରିପାରିନଥାନ୍ତି ଏତିକ ନିବେଦନ ଆପଣମାନଙ୍କୁ ସବୁ ମା ବାପା ମୋ ଛୁଆମାନଙ୍କୁ ଭାଇମାନଙ୍କୁ ଭଉଣୀମାନଙ୍କୁ ନିବେଦନ କରୁଛି କେବେ ବି ମା ଠାରୁ ବଡ଼ ଜିନିଷ ଆଜ୍ଞା ପାଇବେନି ତାକୁ କେବେ ଆପଣ ଅନାଥ କରିବେନି ମା ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ମାର ମମତା କରେ କଣ୍ଟାରୁ ବିଫୁଲ ସୁଜି ହୁଏ ନାହିଁ ଆର କୋସଡ଼ର ଆଜି ସତର ଗଙ୍ଗର ଧାର ସକଳ ତୀର୍ଥ ଚରଣ ତୋର ମାର ମମତା କରେ କଣ୍ଟାରୁ ବିଫୁଲ ସୁଜି ହୁଏ ନାହିଁ ତାର କୋସଡ଼ର ଫୁଲ ମାର ମମତା କରେ କଣ୍ଟାରୁ ବିଫୁଲ ସୁଜି ହୁଏ ନାହିଁ ତାର କୋସଡ଼ର ଫୁଲ ଆଜି ସତର ଗଙ୍ଗର ସକଳ ତୀର୍ଥ ଚରଣ ତୋର ମାର ମନ ପୁଜାରୀ ଗୁପାରୀ ଯେତେ ଦିନ ସୁଜରୀ ଜନତାରା ହସୁଥିବ ମା ସେ ତ ଦୁନିଆରେ ପୂଜା ପାଉଥିବ ମା ପରି ମା ପରି ମା ପରି ମା ପରି ମା ପରି ମା କାହିଁରେ ମଣିଷ ଦୁନିଆକୁ ଦେଖେ ତାହା ତ ଆଗୁଳି କରି ଚାଲିছে